ପ୍ରଥମ ପ୍ରସଙ୍ଗ ରହୁଛି, ଯେଉଁ ପ୍ରକାର ଭାବରେ ଆପଣମାନେ ଜାଣନ୍ତି 26 ମାର୍ଚ୍ଚରେ 2 ଲକ୍ଷ ଟଙ୍କା ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ ଶ୍ରୀ ସଞ୍ଜୀବ ମହାପାତ୍ରଙ୍କ ପାଖରୁ ଧରାପଡ଼ିଲା ବରଗଡ଼ରେ, ଏବଂ 27 ମାର୍ଚ୍ଚରେ 5 ଲକ୍ଷ ଟଙ୍କା ଦିଗପହଣ୍ଡି ପାଖରେ ଧରାପଡ଼ିଲା ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଗଜପତିର, ସେ ନେଇକି ଯାଉଥିଲେ। ଏସବୁ ଧରାପଡ଼ିଲା ପରେ ମଧ୍ୟ ପୋଲିସ ତାଙ୍କୁ ଅଟକ ରଖୁଛି ଏବଂ ଛାଡ଼ି ଦେଉଛି, ଏବଂ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରୁନାହୁଁ। ସେଥିପାଇଁ ଆମେ ଦ୍ୱାରସ୍ଥ ହୋଇଥିଲୁ ସିଓଙ୍କୁ, ଏବଂ ଅନୁରୋଧ କରିଛୁ କି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା କି ଯେକୌଣସି ନେତା ଧରା ପଡ଼ୁଛନ୍ତି, ତାଙ୍କ ଉପରେ ଆଇନଗତ ଅନୁଷ୍ଠାନିକ କାର୍ଯ୍ୟକ୍ରମ କରାଯିବା ଆବଶ୍ୟକତା। ଦ୍ୱିତୀୟ ପ୍ରସଙ୍ଗ ରହୁଛି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଯେଉଁ ବର୍ଡର ରହିଛି, ଯେଉଁ ସୀମାବର୍ତ୍ତୀ ଜାଗା ରହିଛି, ସେ ବର୍ଡର ଗୁଡ଼ିକୁ ଇମିଡିଏଟଲି ସିଲ୍ କରାଯାଉ। କାରଣ ଆପଣ ଜାଣନ୍ତି, ଯେତେବେଳେ ବିଜେପୁର ଉପନିର୍ବାଚନ ହୋଇଥିଲା 2018ରେ, ସେତେବେଳେ କି ପ୍ରକାର ଭାବରେ ଯେଉଁ କ୍ରିମିନାଲ ଏଲିମେଣ୍ଟ ମାନେ ଅଛନ୍ତି, ସେମାନେ ଆସିକରି ଯେଉଁ ପ୍ରକାର ଭାବରେ ଏକ ଅତ୍ୟନ୍ତ ବର୍ବରଚିତ କାଣ୍ଡ ହୋଇଥିଲା, ସୁଶାନ୍ତ ସିଂଙ୍କର ଭାଇ, ଯେ ମାନ୍ୟବର ମନ୍ତ୍ରୀଙ୍କ ଭାଇଙ୍କ ଉପରେ ଆକ୍ରମଣ ହୋଇଥିଲା, ସେ ଛତିଶଗଡ଼ ସାଇଡ଼ରୁ ଆସିଥିଲେ, ଏବଂ ଯେଉଁ ପ୍ରକାର କଳା ଟଙ୍କା ଆସିଥିଲା ଛତିଶଗଡ଼ ସାଇଡ଼ରୁ, ଏଇଟା ବି ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ସୋ ଆମେ ଡିମାଣ୍ଡ କରିଛୁ କି ଇମିଡିଏଟଲି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଓଡ଼ିଶା ସହିତ ଯେଉଁ ବର୍ଡର ଅଛି ତାକୁ ସିଲ୍ କରାଯାଉ, ଏବଂ ପ୍ରତ୍ୟେକଟି ଗାଡ଼ି ଯେଉଁଟା ଆସୁଛି କି ଯାଉଛି ତାର ତନାଘନା ତଦନ୍ତ କରାଯାଉ ଏବଂ ଚେକିଂ ହେଉ।